ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥା ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ମଧୁର ଜଳ ଜୀବ ପାଳନ ଅନୁସନ୍ଧାନ ସଂସ୍ଥା ସିଫା ଏବଂ ଗଞ୍ଜାମ ଜିଲ୍ଲା ମତ୍ସ୍ୟ ବିଭାଗର ଆନୁକୂଲ୍ୟରେ ମାଛ ଚାଷ ଉପରେ ତାଲିମ ଶିବିରମାନ ଗଞ୍ଜାମ ଜିଲ୍ଲାର ଖଲିକୋଟ, କୁକୁଡ଼ାଖଣ୍ଡି ଓ ଦିଗପହଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି। ଆମ ଦେଶର ଅନେକ ରାଜ୍ୟରେ ଅନୁସୂଚିତ ମତ୍ସ୍ୟଚାଷୀଙ୍କ କଲ୍ୟାଣ ନିମନ୍ତେ ସିଫା କାର୍ଯ୍ୟ କରୁଛି। ଏଥିରେ ଭାରତ ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ ଆଦିବାସୀ ଉପଯୋଜନା ମାଧ୍ୟମରେ ପ୍ରଶିକ୍ଷଣ ଦିଆଯିବାର ଯୋଜନା ରହିଛି। ବୈଜ୍ଞାନିକ ପଦ୍ଧତିରେ ମାଛ ଚାଷ ଓ ସମନ୍ୱିତ ମାଛ ଚାଷ ପ୍ରଣାଳୀ ଶୀର୍ଷକ ଏହି ତାଲିମ ଶିବିରରେ ଗଞ୍ଜାମ ଅଞ୍ଚଳ ମତ୍ସ୍ୟ ଉପନିର୍ଦ୍ଦେଶକ ଶିବପ୍ରସାଦ ଭୋଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିଫାର ପ୍ରଧାନ ବୈଜ୍ଞାନିକ ତଥା ପରିଯୋଜନା ପ୍ରଭାରୀ ଡକ୍ଟର ବିକାଶ ଚନ୍ଦ୍ର ମହାପାତ୍ର, ଗଞ୍ଜାମ ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରମୋଦ କୁମାର ରାଉତ, ଦିଗପହଣ୍ଡି ସହକାରୀ ମତ୍ସ୍ୟ ଅଧିକାରୀ ନିଖିଲ କୁମାର ମହାରଣା, ଗଞ୍ଜାମ ଜିଲ୍ଲା ମତ୍ସ୍ୟ ବିଭାଗ ମୁଖ୍ୟାଳୟର ସହକାରୀ ମତ୍ସ୍ୟ ଅଧିକାରୀ ସୁଚିସ୍ମିତା ପ୍ରିୟଦର୍ଶନୀ, ବାଲିପଡ଼ା ରାଜସ୍ୱ ନିରୀକ୍ଷକ ରଞ୍ଜନ କୁମାର ପାତ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଅଞ୍ଜନା ଦେବୀ ସାହୁ, ମୃତ୍ୟୁଞ୍ଜୟ ମହାପାତ୍ର, ସଚିତାରାଣୀ କର, ଜୟଭଦ୍ର ମହାରଣା, ସନ୍ତୋଷ କୁମାର ବାରିକ, ବାବୁ ବିଶ୍ୱଇ ଓ କୃଷ୍ଣଚନ୍ଦ୍ର ବେହେରା ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲା ମତ୍ସ୍ୟ ବିଭାଗର ଅନ୍ୟାନ୍ୟ ଅଧିକାରୀ କର୍ମଚାରୀ ତଥା ଖଲିକୋଟ, କୁକୁଡ଼ାଖଣ୍ଡି ଓ ଦିଗପହଣ୍ଡି ବ୍ଲକର 200ରୁ ଅଧିକ ମତ୍ସ୍ୟଚାଷୀ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ।